ଆଧୁନିକ ଯୁଗରେ ବିଜ୍ଞାନର ଅଗ୍ରଗତି ଘଟିଥିଲେ ମଧ୍ୟ ଏବେ ବି ଅନେକ ସ୍ଥାନରେ ଲୋକଙ୍କର ଆସ୍ଥା ବିଶ୍ୱାସକୁ ନେଇ ଉଜ୍ଜୀବିତ କରି ରଖିଛନ୍ତି। ଆମ ସଂସ୍କୃତି ଓ ଆମ ପରମ୍ପରାରେ ଦିଅଁ ଦେବତାଙ୍କ ପ୍ରତି ଲୋକଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ତାଙ୍କର ପୂଜନ ଏବେ ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଆସ୍ଥା ବିଶ୍ୱାସକୁ ନେଇ କଣ୍ଟାଫଣା ଯାତ୍ରା କାହିଁ କେଉଁ ଆଦିମ କାଳରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପାଳନ ହୋଇଆସୁଛି। ମାସ ତେରରୁ ଆମର ଏମିତି ପୂଜା ସମୟ ଚାଲିଛି, ଆଉ ଯେମିତି ନୀତି ନିୟମ ରହିବା ରହୁଛୁ। ଆଉ ଆଜି ଆମେ ଗଡ଼ଗଡ଼ାରୁ ବିଞ୍ଜିଣୀ ଓଷା ଅରୁଆ ଖିଆ, ଆଜିଠୁ ଆମେ ହେଉଛି ସକାଳେ ବଡ଼ ପୋଖରୀକି ଯାଉଛୁ କଣ୍ଟା ମାରିବାକୁ। କଣ୍ଟା ମାରିକି ଗାଁରେ ବୁଲିମୁ ଆଉ ରାତିକି ପିଠିପୁଡ଼ା। ମାଆଙ୍କ ଉପରେ ବହୁତ ଭରସା ଅଛି। ମୁଁ 20 ବର୍ଷ କଣ୍ଟା ପୁଣି ମାରିଲି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶ ଦୁରାପାଳ ଗାଁର କଣ୍ଟାପଡ଼ା ଯାତ୍ରା ଏକ ନିଆରା ଅନୁଭୂତି। କେନ୍ଦୁଝର ଜିଲ୍ଲା ଘସିପୁର ବ୍ଲକ କେଶ ଦୁରାପାଳ ଗାଁର ଗ୍ରାମଦେବତି ମା ମଙ୍ଗଳାଙ୍କ ପୀଠରେ କେଉଁ ଆଦିମ କାଳରୁ ଏହି କଣ୍ଟାପଡ଼ା ଯାତ୍ରା ପାଳିତ ହୋଇଆସୁଛି। ସଂକ୍ରାନ୍ତି ପୂର୍ବଦିନ ଗ୍ରାମଦେବତୀଙ୍କ ନିକଟରେ ବିଞ୍ଜୁଳୀ ଓଷା ପାଳିତ ହୋଇଥାଏ। ସଂକ୍ରାନ୍ତିରେ ଶ୍ରଦ୍ଧାଳୁମାନେ ଉପବାସ ବ୍ରତ ରଖି ନିଜ ପରିବାର ତଥା ଅଞ୍ଚଳର ମଙ୍ଗଳ କାମନା କରି ଏହି ଓଷା ପାଳନ କରିଥାନ୍ତି। ଏହି ବର୍ଷ ସାରା ଆମେ ଗାଁ ଗଣ୍ଡା ବୁଲିକି ଆଉ ପଇସା ପତ୍ର ଚାଉଳ ପତ୍ର ଆଦାୟ କରିକି ତାଙ୍କ ଅନୁଷ୍ଠାନ ଆମେ ବର୍ଷକୁ ଥରେ କରିବୁ। ଆଉ ପୋଖରୀ କତିକି ଏଇ ଚୈତ୍ର ମାସ ସଂକ୍ରାନ୍ତି ବେଳକୁ ଆମେ ସକାଳୁ ଯିବୁ, ସକାଳେ ଯାଇକି ପୋଖରୀ କତିରେ ପହଞ୍ଚିବୁ। ପୋଖରୀ କତିରୁ ଆମର କଣ୍ଟା ଫଣ୍ଟା ହେନ୍ତେନ ସବୁ ବହୁତ ବଡ଼ ଯାତ୍ରା, କଣ୍ଟା ଫଣ୍ଟା ଆମର ସବୁ ପୂଜା ହବ। ପୂଜା ହେଇସାରିଲା ପରେ ଆମେ ସେଇଠୁ ଯାତ୍ରାକୁ ସେଠୁ ଆସିବୁ, ଗାଁ ଗାଁକି ବୁଲିବୁ। ବୁଲିକି ଆସିକି ଆଉ ଆମେ ଆସିକି ଶାଳ କତିରେ ଆମେ ଆସିକି କଣ୍ଟା ଉଲେଇବୁ। ଉଲେଇକି ଏଇଟା ଆମର ବର୍ଷରେ ଗୋଟେ କାମ, ବହୁତ ବଡ଼ ପର୍ବ। ମାଆଙ୍କ ଉପରେ ଆମର ବହୁତ ବିଶ୍ୱାସ, ହଁ ମାଆଙ୍କ ବିଷୟରେ ଆମର ଏତେ ବିଶ୍ୱାସ ମାନେ କହିପାରେନି। ଆଉ ଏମିତି ଆମେ ବର୍ଷର ଦିନେ ଆମେ କାମ କରୁ। ଆଉ କଣ୍ଟା ଫୁଡ଼ିଲା ବେଳେ ଆମର ଯାହାର ଶୈଳୀ ଥାଏ, କାହାର ମାନେ ତାଙ୍କ ଦେହ ପା ଅସୁବିଧା ହେଲେ ସେମାନେ ସବୁ ମାନସିକ କରନ୍ତି, ମାନସିକ କରିକି ଆମେ ସେଇଟା ମାନସିକଟା ଆମର ପୂରଣ ହୁଏ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଯଜ୍ଞ ହୋଇଥିଲା, ସ୍ତ୍ରୀ ଲୋକମାନେ ଯୋଉ କଳସ ଧରି ଗାଁ ପରିକ୍ରମା କରିଥିଲେ, କିନ୍ତୁ ମାନସିକ ଯାହାର ଯେମିତି ମାନସିକ ବହୁତ ଭାବରେ ପୂରଣ କରାଯାଉଛି, ପିଢ଼ି ପରେ ପିଢ଼ି ଚାଲି ଚାଲିଛି। ଏଇ କଣ୍ଟାପୁଡ଼ା ଯୁଗରୁ ଯାହାର ପୁତ୍ର ହେଲେ ହେଉଛି, ତାର ସନ୍ତାନ ନବାରୁ କିନ୍ତୁ ତାଙ୍କର ବି ଲାଭ ହେଉଛି। ଏମିତି ଆମର ଏଇ ସାଂସ୍କୃତିକ ମା ମଙ୍ଗଳାଙ୍କ ଦୟାରୁ ଆମର ଚାଲିଛି ଆଉ କାର୍ଯ୍ୟକ୍ରମ। ସକାଳୁ ମାଆଙ୍କୁ ଦେହୁରୀ ପୂଜା ଅର୍ଚ୍ଚନା କରିବା ପରେ ଶ୍ରଦ୍ଧାଳୁମାନେ ଦର୍ଶନ କରି ଭୋଗ ଲଗାଇଥାନ୍ତି। ମା କାଳିସୀ ରୂପରେ ଆବିର୍ଭାବ ହୋଇ ଭକ୍ତମାନଙ୍କ ସମସ୍ୟାର ସମାଧାନ ବାଟ କହିଥାନ୍ତି। ବିଶ୍ୱାସ ଅଛି ଯେ ଯିଏ ଯାହାର ମାନସିକ କରି ଓଷା କରିଥାଏ, ମା ତାହାର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଏହି ଓଷାର ମୁଖ୍ୟ ଆକର୍ଷଣ ହେଲା କଣ୍ଟାଫଡ଼ା କାର୍ଯ୍ୟକ୍ରମ। ବିଭିନ୍ନ ବେଶରେ ସଜ୍ଜିତ ହୋଇ ପାଟୁଆମାନେ ଦିନବେଳା ନିଜ ଜିଭରେ ଓ ରାତିରେ ପିଠିରେ କଣ୍ଟା ଫୋଡ଼ି ଗାଁ ପରିକ୍ରମା କରିଥାନ୍ତି। ଏହି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ହୋଇନଥିଲେ ମଧ୍ୟ ଲୋକଙ୍କର ଆସ୍ଥା ଓ ବିଶ୍ୱାସ ଏଥିରେ ଭରି ରହିଥିବାରୁ ଅନେକ ଶ୍ରଦ୍ଧାଳୁ ନିଜର ଜିଭ ଏବଂ ପିଠିରେ କଣ୍ଟା ଫୋଡ଼ି ମାଆଙ୍କର ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି। କେବଳ କେଶ ଦୁରାପାଳ ଗ୍ରାମବାସୀ ନୁହେଁ, ଆଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ଆସି ଏହି ଯାତ୍ରାରେ ସାମିଲ ହୋଇଥାନ୍ତି। ବିଶ୍ୱାସ ଅଛି ପଣା ସଂକ୍ରାନ୍ତି ଦିନ ମାନସିକ କରି କଣ୍ଟା ଫୋଡ଼ିଲେ ନିଜର ମଙ୍ଗଳ ହେବା ସହିତ ସପରିବାରର ଖୁସି ଭରିଯାଏ। ଶ୍ରଦ୍ଧାଳୁଙ୍କର ଏହି କଷ୍ଟଦାୟକ ବ୍ରତ ବା ଓଷା ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସ ଓ ଶ୍ରଦ୍ଧାଳୁଙ୍କ ଆସ୍ଥା ନିକଟରେ ବିଜ୍ଞାନ ଏଠି ହାର ମାନିଛି। ଏହି ଓଷା ଦେଖିବାକୁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହିଥାନ୍ତି। ପଣା ସଂକ୍ରାନ୍ତି ଅବସରରେ ମା ମଙ୍ଗଳାପୀଠ ଲୋକାରଣ୍ୟ ହୋଇଉଠେ। ଆଁଳ ବୃଦ୍ଧ ବନିତାଙ୍କ ସମାଗମ ଏବଂ ଘଣ୍ଟ ହରିବୋଲ ଢୋଲ ମାଦଳ ତାଳେ ତାଳେ ପାଟୁଆମାନେ କାଳସୀ ହୋଇ ଗାଁ ପରିକ୍ରମା କରିଥାନ୍ତି। ଏହି ଦୃଶ୍ୟ ଟିକେ ନିଆରା। ଏଠି ଶ୍ରଦ୍ଧାଳୁମାନେ ନିଜ ନିଜର ମାନସିକ ବ୍ରତ ପାଳନ ବେଳେ ସବୁ କଷ୍ଟ ଭୁଲି ଯାଇଥାନ୍ତି। ବିଜ୍ଞାନର ସହମତି ନଥିଲେ ମଧ୍ୟ ବିଶ୍ୱାସର ଏହି ଓଷା ଆଖପାଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସର୍ବପ୍ରଥମେ ମୁଁ ଆମ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୋର ପ୍ରୀତିପୂର୍ଣ୍ଣ ନମସ୍କାର ଜଣାଇବି। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଆଜି ଏକ ପବିତ୍ର ଦିନ, ମହାପ୍ରଭୁ ହନୁମାନଙ୍କର ଆଜି ଜୟନ୍ତୀ, ମା ତାରିଣୀଙ୍କର ଆଜି ଚଇତି ପର୍ବ। ସେହିଭଳି ଭାବରେ କେଶୁଦୁରାପାଳ ଗାଁରେ ଏହା ଏକ ଅନନ୍ୟ ପର୍ବ। ଦୀର୍ଘ ଶହ ଶହ ବର୍ଷ ଧରି ଏ ପର୍ବ ପାଳନ କରିଆସିଲେଣି। ସାଧାରଣତଃ ବ୍ରତଧାରୀମାନେ ଆଜି ଦିନରେ ସକାଳୁ ଏଇ ବଡ଼ ପୋଖରୀଠାରେ ଆସି ମା ମଙ୍ଗଳାଙ୍କ ପାଖରେ ଜୀବ ପୋଡ଼ିଥାନ୍ତି ଏବଂ ରାତିରେ ପିଠି ପୋଡ଼ିଥାନ୍ତି। ଏ ଅଞ୍ଚଳର ଶାନ୍ତି ସ୍ଥାପନ ପାଇଁ ସେମାନଙ୍କର ମହତ ଅବଦାନ ଆଜି ଆମ ଗାଁ କେଶୁଦୁରାପାଳକୁ ଧନ୍ୟ ମଣିଛି। ବିଶେଷ କରି ଆମେ
এ পর্বক দীর্ঘ বর্ষ ধর অতি সরস সুন্দর ভাবে আয়োজন করে আসছু। এ বর্ষ মধ্যে অতি উচ্চমানর আয়োজন হয়েছি, যাফলের বন্ধু বাদাম হাজার হাজার সংখ্যার দর্শক আজ আমার পৌঁছে সেপাই সমস্ত মো তরফর অন্তর ধন্যবাদ এবং কৃতজ্ঞতা জ্ঞাপন করি। কেন্দ্রজর প্রভাতী সাহু রিপোর্ট জাগৃতি লাইভ মিডিয়া।